ଆକାଶଠୁ ବହୁଦୂରେ ତେତିଲିଆ ବାହାଲ, ମୌଳିକ ସୁବିଧାରୁ ବଞ୍ଚିତ ହୀରାକୁଦ ବିସ୍ଥାପିତ, ନାହିଁ ପକ୍କା ଘର, ପକ୍କା ରାସ୍ତାଘାଟ, ବିଦ୍ୟୁତ, ବିଦ୍ୟାଳୟ ଓ ଶୌଚାଳୟ। ଝାରସୁଗୁଡ଼ା ଜିଲ୍ଲାର ବେଲପାହାଡ଼ ପୌର ପରିଷଦରୁ ପ୍ରାୟ 8 କିଲୋମିଟର ଦୂର ଏବଂ ଲଖନପୁର ବ୍ଲକରୁ ପ୍ରାୟ 9 କିଲୋମିଟର ଦୂରରେ ଏହି ଗାଁ ଅବସ୍ଥିତ। ଏଠାରେ ରୁହନ୍ତି ପ୍ରାୟ 24ଟି ପରିବାର। ଗାଁକୁ ଚାରିଦିଗରେ ଘେରି ରହିଛି ଘଞ୍ଚ ଜଙ୍ଗଲ, ଆଉ ଏ ଜଙ୍ଗଲ ଭିତର ଦେଇ ଅପହଞ୍ଚ ହେଉଛି ସରକାରୀ ଯୋଜନା। ଗାଁକୁ ଯିବାକୁ ହେଲେ ଏହି କଚ୍ଚା ରାସ୍ତା ହିଁ ଏକମାତ୍ର ଭରସା। ଏପର୍ଯ୍ୟନ୍ତ ହୋଇପାରିନି ବିଦ୍ୟୁତ ସଂଯୋଗ, ରାତିରେ ଡିବିରି ଆଲୁଅ ହିଁ ଭରସା। ଗାଁରେ ପ୍ରଶାସନ ସୋଲାର ଚଳିତ ଉପକରଣ ଲଗାଇଛନ୍ତି ସତ, ମାତ୍ର ତାହା ଏପର୍ଯ୍ୟନ୍ତ ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରୁନି। ସେହିଭଳି ଗାଁରେ ବିଦ୍ୟାଳୟ କି ଅଙ୍ଗନବାଡ଼ି କେନ୍ଦ୍ରଟିଏ ମଧ୍ୟ ନାହିଁ, ଫଳରେ ପିଲାମାନେ ଦୈନିକ ପାଖାପାଖି 4 କିଲୋମିଟର ଦୂର ଗ୍ରିଣ୍ଡୋଲା ଗାଁକୁ ପାଠ ପଢ଼ିବାକୁ ଯାଆନ୍ତି। ଆମର ଗାଁତି ବନ୍ଦଟେ ନାନ, ଲାଇନ ନାନ, ଆଉ ଅଙ୍ଗନବାଡ଼ିଟେ ନାନ, ଭଲ ରାସ୍ତା ନିନ, ଆଉ ଲେଟ୍ରିନ୍ ନାନ। ତୁମର ଗାଁତି ତୁମେ କେନ୍ତା ଚଲୁଛ ଫେର ଯଦି ଏତିକି ଅସୁବିଧା ଅଛି? ଏଇ ସୁନ୍ଦରଗଡ଼ ଏରିଆକେ ଯାଏସୁଁ ଗାଧିକା ଯେ, ଆଉ ଇ କାଉଦ ଇ ସୁନ୍ଦରଗଡ଼ ଏରିଆ ଥି କରି ଯାଏସୁଁ ଆଦି କନିକା କି ବେଲ ପାହାଡ଼ ଗଲେ। ଆଉ ତୁମର ଆମର ଗାଁତି ତ ଦେଖ ମହା ଅସୁବିଧା ଆଜ୍ଞା, ବୁଝିଲେ କି ନାଇଁ? ଦେଖ ଏଇଟା ରୋଡ଼ଟା ମହା ଲଟପଟ ହେଇଛି, ଏଇଟା ମାଟିଟା ଇଟା ଗୁଡ଼ା ତ କଂକ୍ରିଟ କୁଟା ହେବାର କଥା, ବସ୍ତି ଯେନ ଘର ବସିଛୁଁ ଏ ନଲକୁଆଟା ଚଲୁଛୁଁ, ପନ୍ ବୁନ୍ଦା ତ ନିହା କିଛି ନିନ, ଲାଇନ୍ଟା ଦେଖୁଛନ୍ ନିନ ଅନ୍ଧାରେ, ସୋଲାର ଦେଇଥିଲେ ସୋଲାର ବଲ୍ ଗୁଡ଼ା ଯେତେ ପୋଡ଼ିଗଲା କାହାଟା ନସିଗଲା ଏନ୍ତା ହେଇକିରି ଅନ୍ଧାରେ ଅଛୁ। ଏ ଗାଁର ସମସ୍ତ ପରିବାର ବିପିଏଲ୍ ଅନ୍ତର୍ଭୁକ୍ତ। ବିପିଏଲ୍ ପରିବାରକୁ ବିଦ୍ୟୁତ ଯୋଗାଇବାଠାରୁ ଆରମ୍ଭ କରି ଏକାଧିକ ସୁବିଧା ଦେବାକୁ ସରକାର ଅନେକ ଯୋଜନା କରିଛନ୍ତି, ମାତ୍ର ତେତିଲିଆ ବାହାରିଲେ ସେସବୁ ଏବେ ବି ଅପହଞ୍ଚ। ଗାଁରେ ସରକାରୀ ସୁବିଧା କହିଲେ ମିଳିଛି କେବଳ 2ଟି ନଳକୂପ ଓ ସୋଲାର ସିଷ୍ଟମ, ମାତ୍ର ଏହି ନଳକୂପ ଖରାଦିନେ ଶୁଖିଯାଉଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବୁଢ଼ି ଅଞ୍ଚଳ ହେଲା ବେଲେ ଆଇଛନ୍ ମୋର ଶ୍ୱଶୁର ଘରେ, ହୀରାକୁଦର ବୁଢ଼ି ହେଲା ବେଲେ ଏଠାନ୍କେ ଆସିକରି ଆମେ ରହିଛୁଁ, ବେଲେ ଆମ୍କେ ସରକାର କିଛି ନାଇଁ ଦେଖ୍ବା, ଇନେ ଲୋକ ଅଛନ୍ ବୋଲି ବି ନାଇଁ କହେବାର, ରୋଡ଼ ରାସ୍ତା ନି ପାନ୍ ନି କିଛି ଆମ୍କେ ନି ଚାହେଁବାର୍, ବେଲେ ଆମେ କେନ୍ତା କରି ଚଲ୍ମୁ? ସବୁବେଲେ ଆମେ ସୁନ୍ଦରଗଡ଼ ଥି ନାଁ ଲେଖାବାର୍କେ ଦେଇଥିଲୁ, ବେଲେ ସୁନ୍ଦରଗଡ଼ ଜିଲ୍ଲାକେ ପଢ଼ି ଯାଉଥିଲେ, ଆଉ ସାନ୍ ଛୁଆ ଗୁରା ତ ହେନ୍ତା ଘରେ ମୁରୁଫେଇକିରି ଅଛନ୍, ଆଉ ବଡ଼ ବଡ଼ ଛୁଆ ଗୁରା ହେଲେ ପଢ଼ି ଯାଉଥିଲେ, ଯାହାତେ 6 କ୍ଲାସ୍ ଥି ବନ୍ଦ କରିଦେଲେ। କର୍ବ ଛୁଆମାନେ ଏଖେନ୍ ଆମର ଅଛେ ସେ ଏଠାନେ କଲୋନୀ ପରା ଅଙ୍ଗନବାଡ଼ି ଛୁଆ ଛୁଆମାନେ ଯାଇପାରବେ କେଁ ହେତ୍କି ଦୂରିଆ? ତେତିଲିଆ ବାହାଲବାସୀ ହୀରାକୁଦ ନଦୀବନ୍ଧ ପୂର୍ବରୁ ସାଗରପାଲିରେ ରହୁଥିଲେ। ହୀରାକୁଦ ବନ୍ଧ ନିର୍ମାଣ ଶେଷ ହେବା ପରେ 1957ରେ ଗାଁର ଭୂମିହୀନଙ୍କୁ ପୋଲିସ ଲଗାଇ ତଡ଼ି ଦିଆଯାଇଥିଲା। ପୋଲିସ ଭୟରେ ଏହି ନିରୀହ ଲୋକମାନେ ବିକ୍ରମଖୋଲ ଜଙ୍ଗଲ ଭିତରେ ଆଶ୍ରୟ ନେଇଥିଲେ। ସେହିଦିନଠାରୁ ଏ ସ୍ଥାନକୁ ଲୋକେ ତେତିଲିଆ ବାହାଲ ବୋଲି କହୁଛନ୍ତି। ହୀରାକୁଦ ବନ୍ଧ ଉଦ୍ଘାଟନ ହେବାର ଇତିମଧ୍ୟରେ ବହୁ ବର୍ଷ ଅତିକ୍ରମ କରିସାରିଛି, କିନ୍ତୁ ଏହି ବିସ୍ଥାପିତ ଲୋକେ ଏବେ ବି ଜଙ୍ଗଲ ମଧ୍ୟରେ ପଡ଼ି ରହିଛନ୍ତି। ସେ ତାଙ୍କର ପ୍ରୋବ୍ଲେମ୍ ସଂକ୍ରାନ୍ତରେ ଆମେ ଅବଗତ ଅଛୁ, ତାଙ୍କର ରାସ୍ତା ନଥିଲା, ଏବେ MGNRDS ରୁ ତାଙ୍କ ଗାଁକୁ ରାସ୍ତା ନିର୍ମାଣ କାର୍ଯ୍ୟ କରାଯାଇଛି, ଏବଂ ଇଲେକ୍ଟ୍ରିସିଟି ସଂକ୍ରାନ୍ତରେ ମଧ୍ୟ ପଦକ୍ଷେପ ନିଆଯାଉଛି। ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଟାଟା ପାୱାର ସହିତ ମୋର ମଧ୍ୟ କଥାବାର୍ତ୍ତା ହୋଇଛି, ଯାହା ମୁଁ ଏବେ ଶୁଣିବା ପାଇଁ ପାଇଲି, ମଧ୍ୟ ଜଙ୍ଗଲ ବିଭାଗ ତରଫରୁ ସେଠି ସୋଲାର ଲାଇଟ୍ର ଆରେଞ୍ଜମେଣ୍ଟ କରାହୋଇଛି। ଆମେ ବର୍ତ୍ତମାନ କିନ୍ତୁ ସେ ଗାଁକୁ ଇଲେକ୍ଟ୍ରିସିଟି ଦେବା ପାଇଁ ନିଶ୍ଚିତ ଭାବରେ ସମୟବଦ୍ଧ ପଦକ୍ଷେପ ନେବା ପାଇଁ ଯାଉଛୁ, ଯେଭଳି ରାସ୍ତା ନିର୍ମାଣ କରାଯାଇଛି ଇଲେକ୍ଟ୍ରିସିଟି ସଂକ୍ରାନ୍ତରେ ମଧ୍ୟ ଆମେ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ବ୍ୟବସ୍ଥା କରୁଛୁ, ତାହା କିଭଳି ଭାବରେ ସମ୍ପନ୍ନ କରାଯିବ। ହୀରାକୁଦ ନଦୀବନ୍ଧ ଯୋଜନାର ବିସ୍ଥାପିତ ଲୋକଙ୍କ ଦୁଃଖ କାହା ପାଖରେ ଅଛପା ନାହିଁ। ନିଜର ଭିଟା ମାଟି ହରାଇଥିବା ଏହି ବିସ୍ଥାପିତ ଲୋକେ ଆଜି ପର୍ଯ୍ୟନ୍ତ ତାହାର ଉଚିତ କ୍ଷତିପୂରଣ ପାଇପାରିନାହାନ୍ତି, କିନ୍ତୁ ଏବେ ବି ଏଠାକାର ଲୋକେ ସରକାରୀ ସାହାଯ୍ୟ ପାଇଁ ଆଶା ବାନ୍ଧି ବସିଛନ୍ତି। ବହୁମୁଖୀ ହୀରାକୁଦ ନଦୀବନ୍ଧ ଯୋଜନା ପାଇଁ ବିସ୍ଥାପନର ସମସ୍ୟା ଦେଖିଥିଲା ତେତିଲିଆବାହାଲ ଗାଁ। ତେତିଲିଆବାହାଲ ଗାଁରେ ସମସ୍ୟା ଭରି ରହିଛି, ରାଜ୍ୟ ସରକାର ଅଣଦେଖା କରୁଛନ୍ତି, ହେଲେ ଏ ଗାଁକୁ ରାଜ୍ୟ ସରକାରଙ୍କ ଏ ଗାଁ ପ୍ରତି କେବେ ନଜର ପଡ଼ୁଛି ତାହା ଦେଖିବାକୁ ବାକି ରହିଲା। ଝାରସୁଗୁଡ଼ାରୁ ରବି ନାରାୟଣ ସାହୁ,
ଅର୍ଗସ୍ ନ୍ୟୁଜ୍।